କେତେ ବର୍ଷ ବର୍ଷା କହିଲ ଆପଣ ନାଇଁ କେତେ ବର୍ଷ କହନ୍ତୁ ଆପଣ ମୋତେ କେତେ ବର୍ଷ କହନ୍ତୁ ଇଚ୍ଛା ନାଇଁ ଆପଣଙ୍କ ବୟସ ହେଇ ଜୁଆଇଁ ଝିଅକୁ ତ ଉପସ୍ଥିତ ଆପଣ ହେଇ 55-60 ନହେଲେ ଆଉ 65 75 ବାବା ଏକା ଥକେ 75 ବାପା କୋଉ ମସିହା ଜନ୍ମ ହେଇଥିଲେ ମୁଁ 55 ମସିହାରେ ଠିକ କହୁଛ ମୋତେ ତୁମେ ଯାଇନି ମୁଁ ଶିଖିବି 55 ମୁଁ 11 ଜନ୍ମ ତାରିଖ ମନେ ଅଛି ହଁ 11 55 ପଡ଼ିବାକୁ 11 ମୁଁ ଜନ୍ମ ତାରିଖ ମନେ ଅଛି ଜନ୍ମ ତାରିଖ ମୁଁ ମନେ ଏଇଠି ତ ହଉ ବାପା କେତେ ମସିହା ତମେ ଭତ୍ତା ପାଇଲ କିଏ କେତେ ମସିହାରେ ଭତ୍ତା ପାଇଲ ବାପା କେତେ ମସିହାରେ ଭତ୍ତା ପାଇଲ ଭତ୍ତା ମୁଁ ପାଇନି 3-4 ବର୍ଷ ହେଲା ମାତ୍ର ଆଉ କେଉଁଠି କେଉଁଠି ଭୁଲ ହେଲା କାହାକୁ ଦୋଷାରୋପ ଦେଉଛନ୍ତି ଯଦି 75 ହେଲା ଆପଣ 60 ବର୍ଷ ସରକାର କହିଛି ଏଇ ଯେଉଁ 15 ବର୍ଷ ପଇସାଟା କୁଆଡ଼େ ଗଲା 15 ବର୍ଷ ପଇସା ବୁଢ଼ୀ ଖାଇଦେଲେ କିଏ ଖାଇଲେ ସେ ସରକାର ଖାଇଦେଲା ସରକାର କାହାକୁ ସରକାର କାହାକୁ କୁହନ୍ତି ନା ନା ସରକାର ଖାଇଲେ କ'ଣ ସାଇକେଲ ବର୍ଷରେ ମତେ ଡାଉଟ୍ ହଉଛି ବାପା ଏଇଠୁ ଯିବା କଣ କହୁଛି ଆମ କର ପଞ୍ଚାୟତ ରଣପୁର ସୁନାଖଳା ଦେଖିଛି କୋଉ ରଣପୁର ରଣପୁର ସୁନାଖଳା କୋଉ ରଣପୁର କହିଲ ଏ ଯୋଉଟା ଶୁକ୍ରା ପାଖରେ କହୁଛି ସୁନାଖଳା ତ ହଁ ଏଠିକି ମୁଁ ସାଇକେଲ 6 ଥର ଯିବା ଆସ ଦିନକୁ ମୁଁ 8 ଥର ଯିବି ଯିବା ହଁ ଆସ 10 ଥର ମୁଁ ଯିବି ଆସରେ କଣ କହୁଛ ଖୋର୍ଦ୍ଧା କେତେ ଥର ସାଇକେଲ ଯାଇପାରିବ ମୁଁ କଟକ ଅଲ୍ ଓଡ଼ିଶା ବୁଲୁଛି ମୁଁ କହୁଛି ମିଛ କଣ ପରୀକ୍ଷା କରିବ କଣ ପରୀକ୍ଷା କଲେ ମିଛ କିଛି ପରୀକ୍ଷା କରିବ କଣ ମିଛ କହିଲ ମିଛ ନୁହଁ ତୁମେ କଟକ 10 ଥର ଯାଇପାରି ଏନୁ ଯିବି ହଁ ଘଣ୍ଟାକୁ 22 କିଲୋମିଟର ଯିବି ଏଇ ରାଲେ ସାଇକେଲ 24 ଇଞ୍ଚିଆ ମୁଁ କିଛି କହିବି କାହିଁକି କହିବନି ବାପା ଏ ଯୋଉ ଧୋତି ପଞ୍ଜାବୀ କେତେ ହଳ ଅଛି ଘରେ ମୋର ବାପାଙ୍କର ଧୋତି ପଞ୍ଜାବୀ ଅଛି ଯେ ମୋର ହଉନି ତମର ହଳେ ଦେଲେ ମୁଁ ପିନ୍ଧନ୍ତି କହିବନି କାହିଁକି କହିବନି କେତେ ପୁଅ ଝିଅ ତମର 4 କୋଉ ଜୁଆଣ୍ଟା ଭଲ ସତ କହିବ ଟିକେ ପକ୍ଷପାତ କରିବନି ନାଇଁ କହିଲ ଏଇ ଜୁଆଇଁ ମୋର ଭଲ କେମିତି କୋଉ ବାଟେ ଯାହା ଭଲ ପଇସା ଦିନକୁ 400-500 ଲାଭ ଅଛି ପାଇସାରି କରୁଛନ୍ତି 1000 ଟଙ୍କା ଲାଭ କଲେ କିଛି ମୂଲ୍ୟ ନା କାହିଁକି ସବୁ ଧୂଆଁ କରିଦେଉଛି ଗଞ୍ଜି ଫଞ୍ଜି ଖାଉଛି ଏଇ ଜୁଆଇଁ କଣ କରୁଛନ୍ତି ଏ ଜୁଆଇଁ ଖାଉନାହାନ୍ତି ମଦ ଖାଉଛନ୍ତି ତାଙ୍କର ଯେମିତି ଆଉ ଚାଲୁନି ଏଇ ଯାଇଥିଲି ବିଲକୁ ତେନେ ବାବୁ କ'ଣ ମୋତେ ଶିଖେଇବ ନା ମୁଁ ଶିଖୁନି ତମର ପୁଅ ଅବି କ'ଣ କହିଲ ତମ ଜୁଆଇଁ ତମ ଝିଅ ମୋର ବାପା ମୋତେ ବାହାଘର କରିଥିଲି ପଚାର ତମ ଝିଅ ଯଦି ନାହିଁ କରିଦେବ ମୁଁ ଆଉ ଥରେ ନଣ୍ଡା ହେଇଯିବି କାରଣ ମୁଁ କଳା ମୋ ସାମ୍ରାଜ କଳା କୁହ କହୁନାହାନ୍ତି ଆଜ୍ଞା ଆପଣ ଯେଉଁ ଧୋତି ପିନ୍ଧବି କିଏ ସଫା କରେ ମାଉସୀ ସଫା କରନ୍ତି ଆପଣ ସଫା କରନ୍ତି ମୁଁ ସଫା କରୁଛି ମୋ ସ୍ତ୍ରୀ ସଫା ସକାଳୁ କେତେବେଳେ ଉଠନ୍ତି କିଏ ମୁଁ ଭୋରୁ କେତେ ଏକର ଜମି ଅଛି ଜମି 7 ଏକର କେତେ ଗୋଟେ ଏକର କେତେ ଗୁଣ୍ଠ 25 ଗୁଣ୍ଠ ଗୋଟେ ଏକର ହଁ 7 ଏକର ହଁ ତମ ସମୁଦାୟ କେତେ ଗୁଣ୍ଠ କ'ଣ କହୁନ କହୁନ କେତେ ଯୋଉ ଗୋଟେ ଗୁଣ୍ଠକୁ 25 କହିଲ 7 ଗୁଣ୍ଠରୁ କେତେ ଗୁଣ୍ଠ ତମେ 7 ଏକର ବୋଝ କେତେ ଗୁଣ୍ଠ ବିଲ ଯିବା 7 ଏକର କହିଲି କି 7 ଏକର ଜମି ମୁଁ କରୁଛି କିନ୍ତୁ ଆମର ଯୋଉ 3 ଏକର 3.5 ଏକର ଏଇଠି ଗୁଣ୍ଠି କୁହ ଏଇଠି ଯାଉଥିବି ଏଇଠି କ'ଣ ବାପା ଯୋଉ ଜମି କରୁଛ ଆପଣ କଷ୍ଟ ଲାଗୁନି ଏଇ ବର୍ଷରେ ଆଉ କରୁଛ ଟିକେ କଷ୍ଟ ଲାଗୁ ନାଇଁ ଏଇ ବର୍ଷ ଛାଡ଼ି ଦେଇଛ କରିନି ବାଦାମ ବାଦାମ କରିଛ ନା ଚଣା ଛୁଇଁ ନା କାଇଁ କରିନ ମୁଟି ଶାଗ ନା ବାଇଗଣ ନା ଆଉ ଆଖୁପାଖୁ କିଛି ଆଉ ଯୋଉ କୋବି ଫୋବି କିଛି ମୂଳା କିଛି ଦେଶୀ ଟମାଟୋ ନା କାଇଁ କରିନ କରବର ତ ଚାଷୀ ଜାଗା ଚାଷୀ ଜାଗା ହେଲେ ସେଟା ଶୁଣ କହୁଛି ମୋର 5 ଗୁଣ୍ଠ ବିଲ ଆଜ୍ଞା ଏଇଠି ଚୁଆ ମୂଳେ ଅଛି କୋଉ ଚୁଆ ମୂଳେ
मरीका चुआ मूल मुझे फसल करी मूला हम कोबी हम बैगन हम टमाटो हम मुझे लगे चुआ जो पा आनी मरीगले जान किसी जान बाबू बापा मरीगल नरसिंह बेहरा जा कुआं भाई एक नंबर लोक मु नंडा आई देखुन मोर जे बाबे मैं मो घर नंडा आई भूल ना ठीक मो बापा अच्छी मु नंडा आई कौन सुविधा बाहुल्य कथा मो बापा मरीगल बार दिन कले मो बापा गला हेरा मनर भात धारणा आज्ञा हो जीबा शेष प्रतिक्रिया केमती लगिली नाती हिसाब से तुमको जो कले कौन कह के लगिली कहल कमी लगिली तुम नाती हिसाब से तुम झी जुआई मत पु कर पु धर मैंने तुम मोर कौन हम अजा अजा हे तो नाती तुमको कौन देखे आज गोटे माइकेल मोना ओडिशा जलीवुड बादशाह किंग माइकेल लाइफ तो कौन लगला माइकल जलवा कौन लगला हाँ जा तम तुम जंदा लगो कौन लगला कोई तो पड़ेगी हैं कौन लगला मुझे कोई तो भाग लगला एक नंबर ना दी दो ना एक नंबर वो ये थला खोला बंचो जय जगन्नाथ ये औजा कुछ चिनों तू ना डगला लास्ट कोई रखी जा मन्ना मंगुली बेरा पिता को ना झाड़ी बेरा जोर मांगना मांगना सब जी बेरा तो मांगना हाँ तुम समुद्री ना कौन ये समुद्री ना हाँ ए देखो ये हूँ सही लोक जो झील बाहर करते समुद्री ना कही पार ना सस्पेन्स कल जय जगन्नाथ ये था खोला मंच आप ठकिले बापा कहले कह तुम आई को ना कौन कहल मो आई ना हाँ शुक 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 आईर मौसी ना कौन कहल गला ये थी भल पाइबा संपर्क जाऊ आम सहित किसी आलोचना कले आज खोला मंच को एमती भल पात आम सहित अजा थे अजा सहित गपसप टे सस्पेन्स जय जगन्नाथ जगन्नाथ कह दिव।